ପରେ ପୁଣି ମୋ ବ୍ଲଗକୁ ସ୍ୱାଗତ ଜଣାଉଛି। ମୁଁ ସୁନୀଲ। ତ ଆଜି ହେଉଛି ଗୋଟେ ଟ୍ରିପ୍, ଛୋଟିଆ ଟ୍ରିପ୍ଟା ହେଉଛି, ଆଉ ସେ ଛୋଟିଆ ଟ୍ରିପ୍ରେ ଛଅ ଜଣଙ୍କୁ ନେଇକି ମାତ୍ର ହେଉଛି। ତ ଆଜି ଆମେ ହେଉଛି ମୟୂରଭଞ୍ଜର ଫେମସ ସିମିଲିପାଲ। ଆଚ୍ଛା, ଏଇଟା ଏଇଟା ତ ହଁ ଲୋକେସନ୍ ଭଲ ଅଛି। ଏଇ ଯେଉଁ ଇଏ ଗାଧେଇବାଟା
ଆପଣ ଲୋକେସନ୍ ଅଛି ଦେଖିଛ ନାଇଁ, ସେ ଯେଉଁ ଗଛଟା ପଡ଼ିଛି ସୁଇଚ୍, ହଁ ସେ ଗଛ ଯାଇଛନ୍ତି ସେପଟେ ଏଇଟା ଆମର ଟୁ ଭାଇ ଆଉ ହଉଛି ଟୁନୁ ଭାଇ, ସେ ଜଙ୍ଗଲି ସାଜିକି ଏପଟେ ଯାଇଛନ୍ତି ସେ ଲୋକେସନ୍ରେ। ଏଇଠି ପାଣି କେତେ ଅଛି ସେଇଠି ମାପିବା ପାଇଁ, ସେଇଠି ସୁଇମିଂ ଆଜି କରିବେ। ଏଇଟା ଦୁଇ ଜଣ ଯାକ ସେଇଠି ଅଛନ୍ତି, ଏନ୍ଜୟ ଆଉ ବହୁତ ଦିନ ପରେ ଆସୁଛନ୍ତି ସବୁ, ଗୋଟେ ଛୋଟିଆ ଟ୍ରିପ୍। ବ୍ୟସ୍ତ ବହୁଳ ଜୀବନ ମଧ୍ୟରେ କିଛି ଟାଇମ୍ ବାହାର କରି ଆଜି ଆମେ ଆସୁଛୁ ଟିକେ ଏନ୍ଜୟ କରିବା ପାଇଁ ଆଉ। ଦିଦି ମାର ନା ଜରିରେ କେମିତି କରିବ ମସଲାଟା ପୁରା ପରଫେକ୍ଟ ହେବ, ୟମି ୟମି ସଫିସିଏଣ୍ଟ ପୁରା ପରଫେକ୍ଟ ହେଇଛି, ମାନେ ନା କମ୍ ନା ବେଶୀ। ଯେତିକି ମାଂସକୁ ଯେତିକି ମସଲା ନା ନା ସେ ପଥର ଫିଙ୍ଗି ବା ସେଇଠି ପକାନି କାଚ ପଡ଼ିବ ବାବୁ। ମାର ମାର ଟୁନୁ ଭାଇ, ମାର ଟୁନୁ ଭାଇ, ମାର ଚିକେନ ଟିକେ ହବ, ମୁଢି ଟିକେ ହବ, ବାସ ଭାଇ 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 ଟୁନୁ ଭାଇ ଟୁନୁ ଭାଇ, ଏପଟେ ଯାଇଚାଲ ଏପଟେ ଯା, ସେଇ ଗଛ ପାଖକୁ ଯିବା ଚାଲ। ଟୁ ହମ୍ ଛୋଟିଆ ଟ୍ରିପ୍ଟି ଆମର ଥିଲା, ଟ୍ରିପ୍ ସରିଲା, ଏନ୍ଜୟମେଣ୍ଟ ବି ସରିଲା ବହୁତ ଦିନ ପରେ। ଭାଇମାନେ କହୁଛନ୍ତି ଜାଗାଟା ମସ୍ତ ହେଇଛି, ୟା ପରେ ଯେତେବେଳେ ଆଉ ଟିକେ ଅଧିକ ଖରା ପଡ଼ିଥିବ ସେତେବେଳେ ଆସିବା, ଭଲ କି ଏନ୍ଜୟ କରିବା। ଏଥର ଟିକେ ଫାଷ୍ଟ ଥିଲା ନା, କିଛି ଜଣାନଥିଲା କେମିତି କ'ଣ ହବ, ତ ନେକ୍ସଟ ଟାଇମ୍ ହବ।